ଦେଖନ୍ତୁ ବନ୍ଧୁଗଣ, ଇଏ ହେଲା ଲେମନ୍ ଗ୍ରାସ୍ ପଡ଼ିଆ। ଏଠି ଚାଷୀ 15 ଏକର ଜାଗାରେ ଚାଷ କରୁଛନ୍ତି। ଲେମନ୍ ଗ୍ରାସ୍ର ତେଲ ବହୁତ ମୂଲ୍ୟବାନ ଆଉ ଔଷଧୀୟ ଗୁଣଯୁକ୍ତ। ଏ ତେଲ ଉତ୍ପାଦନ କରି ବାହାରକୁ ପଠାଇଥାନ୍ତି ବିକ୍ରି ଉଦ୍ଦେଶ୍ୟରେ। ଦେଖନ୍ତୁ, ଆପଣମାନେ ଯଦି ଦେଖିବା ପାଇଁ ଚାହାନ୍ତି, ମୁଁ ଆପଣଙ୍କୁ ଠିକଣା କହିଦେଇଛି। ରେଢ଼ାଖୋଲ ଠାରୁ 12 କିଲୋମିଟର, 55 ନମ୍ବର ଜାତୀୟ ରାଜପଥରେ 11 କିଲୋମିଟର ଆସିଲା ପରେ ବାମକୁ 1 କିଲୋମିଟର ଗଲେ ଏ ସ୍ଥାନଟି ପଡ଼ିବ। ଏ ହେଲା ଦଲକି। ପୁଣି ଥରେ ମୁଁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋ ଚ୍ୟାନେଲ୍ ନୂଆ ଦୃଷ୍ଟିକୁ ଆପଣମାନେ ପସନ୍ଦ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ କିଛି ମତାମତ ଦିଅନ୍ତୁ। ଧନ୍ୟବାଦ। ଦେଖନ୍ତୁ, ଇଏ ହେଉଛି ଧନ୍ୱନ୍ତରୀ ବା ଲେମନ୍ ଗ୍ରାସ୍ର ପ୍ରକ୍ରିୟାକରଣ ଯନ୍ତ୍ର ମେସିନ୍। ଯେଉଁଟା ଅମଳ ହୋଇସାରିଲା ପରେ ଏହା ମାଧ୍ୟମରେ ତେଲ ଉତ୍ପାଦନ ହେବ। ବୁଝିପାରୁଥିବେ, ଇଏ ହେଉଛି ସେ ମେସିନ୍। ଲେମନ୍ ଗ୍ରାସ୍ ଗୁଡ଼ିକୁ ବାହାରେ ବିକ୍ରି କରାଯାଉଛି। ଦେଖନ୍ତୁ, ଦେଖନ୍ତୁ ବନ୍ଧୁଗଣ, ଲେମନ୍ ଗ୍ରାସ୍ର ପଡ଼ିଆକୁ ଆପଣ ଦେଖନ୍ତୁ। ଏ ଗୋଟେ ଲେମନ୍ ଗ୍ରାସ୍, ଓଡ଼ିଆରେ ଯାହାକୁ ଧନ୍ୱନ୍ତରୀ କୁହାଯାଏ। ଆପଣମାନେ ଦେଖିପାରୁଥିବେ। ଲେମନ୍ ଗ୍ରାସ୍ର କଥା ତ ଆପଣ ସମସ୍ତେ ଜାଣିଛନ୍ତି। ଦେଖନ୍ତୁ, ଆମେ ଆସି ପହଞ୍ଚିଛେ ଗୋଟେ ନୂଆ ଜାଗାରେ। ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ଲୁହାପଁ ଗ୍ରାମ ପଞ୍ଚାୟତର ଦଲକିଠାରେ, ଯେଉଁଠାରେ କି ଜଣେ ଚାଷୀ ବିଗତ ଅନେକ ବର୍ଷ ହେଲାଣି ଏ ଲେମନ୍ ଗ୍ରାସ୍ ଚାଷ କରୁଛନ୍ତି। ଆକୁ ମୁଁ ଦେଖେଇବି ସେଟା କ'ଣ କେମିତି ହେଉଛି। ଏ ଲେମନ୍ ଗ୍ରାସ୍ ଗୁଡ଼ାକ ହେଇଛି, ଦେଖିପାରୁଥିବେ। ଇଏ ହେଉଛି ଲୁହାପଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦଲକି ଗ୍ରାମରେ ଦୁର୍ବାଦଳ ଦେହୁରୀ ନାମକ ଜଣେ ଚାଷୀ ଏହାକୁ ଚାଷ କରିଛନ୍ତି। ଏ ଲେମନ୍ ଗ୍ରାସ୍ କାଟି ସାରିଲା ପରେ ସେଟାକୁ ଶୁଖିଲା ପରେ ସେଥିରୁ ତେଲ ଉତ୍ପାଦନ କରାଯାଏ। ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଦେଖିପାରୁଥିବେ, ପାଖାପାଖି 10ରୁ 12 ଏକର ଜାଗାରେ ସେ ଲେମନ୍ ଗ୍ରାସ୍ କରିଛନ୍ତି। ସେଟା କେମିତି କଟାଯାଏ, କ'ଣ ହୁଏ, ଆଉ ମୁଁ ଆପଣଙ୍କୁ ତା ବିଷୟରେ ଜଣାଇବି। ଏଇ ଦଲକି ଗାଁଟା ଆପଣ ରେଢ଼ାଖୋଲରୁ କଟକ ପଟେ ଆସିଲା ବେଳେ 11 କିଲୋମିଟର ଅତିକ୍ରମ ଗଲା ଉପରେ 55 ନମ୍ବର ଜାତୀୟ ରାଜପଥରେ ବାମ ଦିଗକୁ 1 କିଲୋମିଟର ଗଲେ ଏ ଜାଗାଟି ପଡ଼ିବ। ଆପଣମାନେ ଯଦି ଆସୁଛନ୍ତି, ଦେଖିବା ପାଇଁ ଚାହୁଁଛନ୍ତି, ଦେଖିପାରିବେ। ଏ ଦେଖନ୍ତୁ, ଇଏ ମଧ୍ୟ ଗୋଟେ ଲେମନ୍ ଗ୍ରାସ୍ ପଡ଼ିଆ। ଦେଖନ୍ତୁ, ଏବେ ଏଠି କଟା ହେଇଛି, ଦେଖିପାରୁଥିବେ। କଟା ହେଇଛି, ସବୁ କଟା ହେଇଛି। ତାର ମେସିନ୍ ମଧ୍ୟ ସେ ରଖିଛନ୍ତି। ଏହାର ଦାମ୍ ବହୁତ ଅଧିକା। ତା ଭିତରେ ଆମ୍ବ ବଗିଚା ଅଛି। ଦେଖନ୍ତୁ, ଏଗୁଡ଼ା ହେଲା ଲେମନ୍ ଗ୍ରାସ୍ କଟା ଯାଇଛି, ଦେଖିପାରୁଥିବେ।